ସକାଳୁ ଏମିତି ଗରମ ହେଉଛି ଯେ ନା ବାହାରକୁ ଯାଇ ହେଉଛି ନା କିଚେନ୍ ଭିତରକୁ ଯାଇ ହେଉଛି। କିନ୍ତୁ କ'ଣ କରାଯାଇପାରିବ, ଘର ତ ସବୁ କାମ କରତେ ହିଁ ହବ। ଦିନଟି ଆରମ୍ଭ ହୁଏ ଆମ ଠାକୁରଙ୍କ ପୂଜା ଅର୍ଚ୍ଚନାର। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରି, ହେ ନାଥ ନାରାୟଣ ବାସୁଦେବ। ତାପରେ ଷ୍ଟାର୍ଟ ହେଇଯାଏ ନିନି ମାମାର ନାଚ କୀର୍ତ୍ତନ। ଆଜି ନିନି ମାମାର ଅର୍ଡ଼ର ଅନୁସାରେ ବନେଇଥିଲା ପାସ୍ତା, ମସଲା ପାସ୍ତା। ସକାଳୁ ସେ କ୍ଷୀର ରୁଟି ଖାଇ ଦେଇଥିଲା, ଆଉ ତା ମନ ବୁଝିବା ନାହିଁ ଟିକେ ଆମେ ତାକୁ ପାସ୍ତା ଦେଇ ଦେଇଥିଲୁ। ଆଉ ସେ ଛୋଟ ଛୁଆ, ସେ କ'ଣ ପାସ୍ତା ଖାଇକି ହଜମ କରିପାରିବ କି? ପାସ୍ତା ଖାଉ ଖାଉ ନିନି ମାମା ତାର ଗୋଟେ କଞ୍ଚା ଲଙ୍କା ଆଣିକି ମୋ ପାଟିରେ ଦେଇ ଦେଉଛି, କହୁଛୁ ନିଅ ମମି ଏଇଟା କାହା କର। ତାପରେ ଆମର ପରିବା ଦୋକାନ ଖୋଲିଆ ହେଇଥିଲା। ପରିବା ନବ, ପରିବା ବିଭିନ୍ନ ପ୍ରକାରର ପରିବା, ଗୋଟେ ଫୁଲକୋବି ସାଙ୍ଗରେ ଆଉ ଗୋଟେ ଫୁଲକୋବି ଫ୍ରି। ତାଜା ତାଜା ସବୁଦିନେ ପରିବା ଖାଆନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍